ରୂପାଥାଳିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୌଭାଗ୍ୟର ବିଷୟ, ଆମେ ବାଲେଶ୍ୱର ମାଟିର ଗର୍ବ ଏବଂ ଗୌରବ, ବାଲେଶ୍ୱରର କହିବାକୁ ଗଲେ ଅନ୍ୟତମ ବିଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ, ନିଜ ହାତରେ ଗଢ଼ିଛନ୍ତି ଏକ ବିଦ୍ୟାଳୟ। ସେଇଭଳି ଜଣେ ସୁବକ୍ତା, ସାମ୍ବାଦିକ ମଧ୍ୟ, ସେହି ଭଳି ମଣିଷକୁ ଜଣେ ଆଜି ଆମେ ଆମ ଗଣରେ ପାଇଛୁ। ସେଇଥିପାଇଁ ରୂପାଥାଳିଆ ଆଜି ଧନ୍ୟ ହେଇଯାଇଛି। ମୋର ମନେ ଅଛି ଯେତେବେଳେ 1987 ମସିହାରେ ରୂପାଥାଳିଆ ଆମେ ପ୍ରତିଷ୍ଠା କଲୁ, ସେତେବେଳେ ଆଜି ଆମର ଯେଉଁ ଅତିଥି ଅଛନ୍ତି ଏଠି ବନ୍ଧୁ ସୋମନାଥ ଯାଦବ ମହୋଦୟ, ସେ ସେତେବେଳେ ଯୁବକ ଥାନ୍ତି ଏବଂ ଆମ ସହିତ ମିଶିଛନ୍ତି। ଆମେ ସାଙ୍ଗରେ ବହୁତ କଥା କରିଛୁ ଏବଂ କିଛି କରିବାର ସ୍ୱପ୍ନ ଦେଖିଥିଲୁ। ସୌଭାଗ୍ୟବଶତଃ ପର ସମୟରେ ସିଏ ଆମର ବନ୍ଧୁ ହେଇଗଲେ। ଆଜି ଆମର ଅତିଥି ଅଛନ୍ତି ଶ୍ରଦ୍ଧେୟ ଚୈତନ୍ୟ, ଯିଏ ରୂପାଥାଳିଆର ଅନ୍ୟତମ ପ୍ରତିଷ୍ଠାତା। ତାଙ୍କର ଗତ ଗତ ବର୍ଷ ଗଣେଶ ପୂଜାରେ କୋଭିଡ଼ ମହାମାରୀରେ ଦେହାନ୍ତ ହୋଇଯିବା ପରେ ଆଜି ଆମେ ତାକୁ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ। ସେ ଅବସରରେ ସେ ଆଜି ଆମର ବନ୍ଧୁ ହେଇଥିଲେ। ସେଇ ବନ୍ଧୁ ଶମ୍ଭୁନାଥ ଭାଇଙ୍କ ସହିତ ଆମେ ଆଜି ଭେଟିଛୁ। ବାସ୍ତବିକ କହିବାକୁ ଗଲେ ଏତେ ଆତିଥ୍ୟତା ପ୍ରଦାନ କରନ୍ତି ସେ ବନ୍ଧୁବତ୍ସଳ ଶମ୍ଭୁନାଥ ଭାଇ। ଆମ ଗୋପାଳ ଜାତିର ସେ କର୍ଣ୍ଣଧାର ବାଲେଶ୍ୱର ମାଟିରେ। ତାଙ୍କର ଯେଉଁ ଅବଦାନ ଅଛି ଜାତିକୁ ଉଠେଇବା ପାଇଁ, ସେଇଥିପାଇଁ ଆମେ ତାଙ୍କ ନିକଟରେ ଚିର ଋଣୀ ଏବଂ ରୂପାଥାଳିଆ ପରିବାର ମଧ୍ୟ ଋଣୀ। ତେବେ ଆମେ ତାଙ୍କ ସହିତ ଆଳାପ କରିବା। ପ୍ରଥମେ ବନ୍ଧୁଙ୍କର ପରିଚୟ ନେବା। ମୋତେ ଆପଣଙ୍କର ପରିଚୟ ଟିକେ ଦେବେ। ନମସ୍କାର, ମୁଁ ହେଉଛି ଶମ୍ଭୁନାଥ ଯାଦବ, ବାଲେଶ୍ୱର ଖବରକାଗଜର ସମ୍ପାଦକ, ଉତ୍କଳ କ୍ରାନ୍ତି ସେନା ଟ୍ରଷ୍ଟର ଆବାହକ ଏବଂ ଜଣେ ସମାଜସେବୀ, ଗୋଟେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା। ତ ପ୍ରଥମେ ଏ ରୂପାଥାଳିଆ ନ୍ୟୁଜ୍ ଚ୍ୟାନେଲର ନିର୍ଦ୍ଦେଶକ ମାନନୀୟ ନିରଞ୍ଜନ ବାରିକ ମହୋଦୟଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନ୍ତରର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆଜି ଭଳି ଏକ ଦିନରେ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ବାରିକଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ମଧ୍ୟ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଶ୍ରଦ୍ଧା ନିବେଦନ କରିବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଅନ୍ତରର ଭଲ ପାଇବା। ମଣିଷ ଭିତରେ ମଣିଷଟିଏ ସେ ଆମ ଶମ୍ଭୁନାଥ ଭାଇ, ମଣିଷ ଭିତରେ ମଣିଷଟିଏ ସେ ଆମ ଶମ୍ଭୁନାଥ ଭାଇ। ଅନେକ ଦେଖିଛି ମଣିଷ ତ ମୁହିଁ, ତାଙ୍କ ପରି କେହି ନାହିଁ। ଅନେକ ଦେଖିଛି ମୋ ଜୀବନରେ ମଣିଷ ତ ମୁହିଁ, ତାଙ୍କ ପରି କେହି ନାହିଁ। ବାସ୍ତବିକ ଶମ୍ଭୁନାଥ ଭାଇ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଖାଲି ବନ୍ଧୁବତ୍ସଳ ନୁହନ୍ତି, ମୁଁ ତାଙ୍କୁ ଦେଖିଛି, ତାଙ୍କର ଯେଉଁ ଗଠନ କରିବାର ମାନସିକତା, ଯେଉଁ ଦକ୍ଷତା, ବାସ୍ତବିକ ସେଇଥିପାଇଁ ମୋ ମୁଣ୍ଡ ତାଙ୍କ ପାଖରେ ନଇଁ ଯାଉଛି। ଆମେ ଆଜି ତାଙ୍କୁ ରୂପାଥାଳିଆ ଷ୍ଟୁଡ଼ିଓରେ ପାଇ ଅତ୍ୟନ୍ତ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ବହୁତ ଦିନର ଆଶା ଥିଲା ଆମେ କିଭଳି ଭାବରେ ହାତକୁ ହାତ ଧରି ରୂପାଥାଳିଆକୁ ଆଗକୁ ନେବା। ସେଇଥିରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଇଛନ୍ତି, ତାହା କେବେ ଭୁଲିବାର ନୁହେଁ। ଏକ ପିଲାମାନଙ୍କର ବାଲେଶ୍ୱର ଭଳି ମାଟିରେ, ବାଲେଶ୍ୱର ଭଳି ଏକ ସହରରେ କେମିତି ପିଲାମାନଙ୍କୁ ଅଧିକ ଜ୍ଞାନ ଯୋଗାଇ ଦେବେ, ଯେଉଁ ଅବହେଳିତ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କୁ ସାମାଜିକ ସ୍ରୋତରେ ମିଶାଇବେ, ସେଇଥିପାଇଁ ସେ ଏକ ସରସ୍ୱତୀ ଶିଶୁ ମନ୍ଦିର ଗଠନ କରିଛନ୍ତି। ଯାହାର ପ୍ରତିଷ୍ଠାତା ଏବଂ ସେ ସମସ୍ତ ଦାୟିତ୍ୱ ତାକୁ ବହନ କରନ୍ତି ନିଜର ବହୁମୂଲ୍ୟ ସମୟ ଦେଇ। ଆମେ ପଚାରିବା ଭାଇ, ଏବେ ତ ଯେଉଁ 2 ବର୍ଷ ଧରି କୋଭିଡ଼ ମହାମାରୀ ସମଗ୍ର ବିଶ୍ୱକୁ ଆତଙ୍କିତ କରିଦେଲା, ସେତେବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି କ୍ଷେତ୍ରରେ ଆପଣଙ୍କର ଯେଉଁ ସେଇ ମାନସ ସନ୍ତାନ ଯେଉଁ ବିଦ୍ୟାଳୟ କରିଥିଲେ, ସେ ବିଦ୍ୟାଳୟର ସ୍ଥିତି କ'ଣ ଅଛି ଟିକେ କହିବେ? ବାସ୍ତବିକ ସତ କହିବାକୁ ଗଲେ କେବଳ ଆମ ବିଦ୍ୟାଳୟ ନୁହେଁ, ସାରା ଭାରତବର୍ଷରେ ଏ ଅବସ୍ଥା। ଯେଉଁ ଛୋଟ ଛୋଟ ପ୍ରାଇଭେଟ୍ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା ବରଂ ନ କହିବା ଭଲ, ଖୁବ୍ ଶୋଚନୀୟ ଅବସ୍ଥା। ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ବିଦ୍ୟାଳୟ ଗୁଡ଼ିକ, ସେଗୁଡ଼ିକ ତିଷ୍ଠିବା ଭାରି କଷ୍ଟ ହୋଇପଡ଼ୁଛି। ସାଧାରଣ ଅଭିଭାବକମାନଙ୍କର ଯେଉଁ ତାଙ୍କର ଆର୍ଥିକ ଅନଗ୍ରସରତା ଭିତରେ ଟିକେ ଦୁର୍ବଳ ହୋଇପଡ଼ୁଛି ସବୁ ଅନୁଷ୍ଠାନ ଗୁଡ଼ିକ। ତ 2 ବର୍ଷ ହେଇଗଲା, 2ଟି ସେସନ୍, ଧୀରେ ଧୀରେ ପିଲା ତ ଆସୁନାହାନ୍ତି, ତା ସହିତ ସରକାରଙ୍କର ଯେଉଁ ପ୍ରକାର ସରକାରୀ ବିଦ୍ୟାଳୟର ଯେଉଁ ପ୍ରକାର ଫ୍ୟାସିଲିଟି ଅଛି, ଧୀରେ ଧୀରେ ସେ ସରକାରୀ ସ୍କୁଲ ମୁହାଁଉଛନ୍ତି କିଛି ପିଲା, ଟିସି ନେଇକି ଯାଉଛନ୍ତି। ଏ ଅବସ୍ଥାରେ ଆମେ ଶିକ୍ଷାନୁଷ୍ଠାନଟାକୁ ଯେତେବେଳେ ପ୍ରଥମରୁ ଆମର ସାମାଜିକ ସେବା ହିସାବରେ ବ୍ରତ ଭାବରେ ଆମେ ଗ୍ରହଣ କରିନେଇଛୁ, ତେଣୁ ଏ ସମସ୍ତ ବିଷୟକୁ କାନ୍ଧରେ ବୋହି ଏଭଳି ଏକ ସଙ୍କଟପୂର୍ଣ୍ଣ ସ୍ଥିତିକୁ ନିଜର ନିଜର କରି ନେଇକରି ଆମେ ଆଗକୁ ଆଗଉଛୁ। ତ କିଛି ଗୁରୁଜୀ ଗୁରୁମା ସେମାନେ ଯେଉଁ ସେବା ପ୍ରଦାନ କରୁଛନ୍ତି, ସେମାନଙ୍କୁ ଅଳ୍ପ କିଛି ତାଙ୍କୁ ବେତନ ମଧ୍ୟ ଦେବାର ବନ୍ଦୋବସ୍ତ କରୁଛୁ। ତା ଛାଡ଼ିକି ଘର ଭଡ଼ା, ଇଲେକ୍ଟ୍ରିକ୍ ଭଡ଼ା, ଅନ୍ୟାନ୍ୟ ମେଣ୍ଟେନାନ୍ସ ବାବଦକୁ ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତ ଏଇ ଅବକାଶରେ ଯଦି ସରକାର ଏ ସମସ୍ତ କିଛି ଛୋଟ ଛୋଟ ବିଦ୍ୟାଳୟମାନଙ୍କର ଯେଉଁ ପ୍ରାଇଭେଟ୍ ଯେଉଁ ଗଢ଼ି ଉଠିଛି, ଏମାନଙ୍କୁ ଯଦି ଆର୍ଥିକ ସହାୟତା କିଛି ପ୍ରଦାନ କରନ୍ତେ ସରକାର, ତାହେଲେ ଅନେକ ଅନୁଷ୍ଠାନ ଗୁଡ଼ିକ ବହୁତ କୃତକୃତ୍ୟ ହୁଅନ୍ତେ। ବେକାର ସମସ୍ୟା ବେକାର ସମସ୍ୟା ବହୁତ ସମୟରେ ଦୂର ହେଇପାରନ୍ତା, ବହୁ ଅସଜଡ଼ା ଜିନିଷ ସଜାଡ଼ି ହେଇପାରନ୍ତା। ଏବେ ଆପଣ ତ ବହୁତ ବଢ଼ିଆ କଥା କହିଲେ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ିକ ରହିଛି ସେ ବର୍ତ୍ତମାନ ଆପାତତଃ ବନ୍ଦ ହେଇଯିବା, ସେ ଲୋକମାନେ ସାଧାରଣତଃ ସରକାରୀ ସ୍କୁଲ ପ୍ରତି ମୁହାଁ ହେଲେଣି। ଆଜ୍ଞା, ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ହେଲା, ପରୀକ୍ଷା ନ ଦେଇ ପିଲା ପରୀକ୍ଷାରେ ପାସ୍ ଉତ୍ତୀର୍ଣ୍ଣ ହେଲା, ଏହା ଉପରେ ଆପଣ କ'ଣ ଟିକେ ମନ୍ତବ୍ୟ ଦେବେ? ତ ଦେଖିବାକୁ ଗଲେ ଯେଉଁ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଛି, ତ ବିଗତ ବର୍ଷମାନଙ୍କରେ ଏ ପ୍ରକାର କେବେ ହୋଇନଥିଲା, ଏଇଟା ପ୍ରଥମ ଥର ପାଇଁ। ଅନେକ କୃତି ଛାତ୍ରଛାତ୍ରୀମାନେ ବି କେତେକାଂଶରେ ଅସଫଳ ହେଇଛନ୍ତି। ତାଙ୍କର ଶ୍ରମ ଅନୁଯାୟୀ ସେମାନେ ପ୍ରାପ୍ୟ ପାଇନାହାନ୍ତି। ବହୁତ କ୍ଷେତ୍ରରେ ଯେଉଁମାନେ ତ ଫେଲ୍ ହେବା ଯୋଗ୍ୟ ଅନେକ ପିଲା ସେମାନେ ଉପକୃତ ହେଇଯାଇଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ତା'ର ପ୍ରକୃତ ମାନଦଣ୍ଡ ପାଇଁ ଅଲଗା କିଛି ବ୍ୟବସ୍ଥା କରିବାର ଥିଲା ସରକାରଙ୍କର। ଏ ଧୀରେ ଧୀରେ ଯେଉଁମାନେ 30% ରଖିବା କଥା ନୁହେଁ, ସିଏ ବି ବଜାରରେ 89% ବି ପାଇଛନ୍ତି, ସେଇଭଳିଆ କିଛି ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି। ତ ସେ 89% ପାଇଥିବା ଯେଉଁ ଅଯୋଗ୍ୟ ଛାତ୍ରଛାତ୍ରୀମାନେ ଯେଉଁ ଜାଗାକୁ ଯିବେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀର ରହିବେ, ସେମାନଙ୍କ ପାଖରୁ ସମାଜ କ'ଣ ଆଶା କରିବ? ତେଣୁ ସରକାର ଚାହିଁଥିଲେ ତାକୁ ଅନ୍ୟ କିଛି ୱେରେ ଆଉ ଟିକେ କିଛି ପରିମାର୍ଜିତ କରିପାରିଥାନ୍ତେ। ଧନ୍ୟବାଦ। ଆମେ ବନ୍ଧୁଙ୍କ ସହିତ ମିଶିଲୁ, ତାଙ୍କୁ ବହୁ ଉପାଦେୟ କଥା ତାଙ୍କ ମୁହଁରୁ ଶୁଣିଲୁ। ପୁଣି ଥରେ ଆମେ ତାଙ୍କୁ ସାଧୁବାଦ ଜଣାଇବୁ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ମିଶିଲେ, ଦୁଇ ପଦ ଆମ ସହିତ ସୁଖ ଦୁଃଖ ବାଣ୍ଟିଲେ ଏବଂ ଆମେ ଆଶା କରୁ ସେ କିଭଳି ରୂପାଥେରା ନ୍ୟୁଜ୍କୁ ଆଗକୁ ଯିବ, ତାଙ୍କର ଯେଉଁ ସେ ମାନସିକତା ଥିଲା ଏବଂ ଆମ ପରିବାର ସହିତ ସଂଶ୍ଳିଷ୍ଟ, ଏବଂ ଆଶା କରେ ସେ ନିଶ୍ଚିତ ଭାବରେ ଆମ ସହିତ ରହିବେ ଏବଂ ଆମକୁ ସହଯୋଗର ହାତ ବଢ଼ାଇବେ। ଏ ଆଶା ଓ ବିଶ୍ୱାସ ରଖି ତାଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ମୁଁ ମୋ କଥାକୁ ବିରାମ ଦେଉଛି। ଧନ୍ୟବାଦ, ନମସ୍କାର।